ଓଡ଼ିଶାରେ କେମିତି ହେବ ପିଲାଙ୍କୁ ଟିକାକରଣ, କେତେ ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍, ଏନେଇ ଗତକାଲି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ପିଲାଙ୍କ ଟିକାକରଣ ଲାଗି ରାଜ୍ୟରେ ଗୋଟିଏ ଟିମ୍ ଗଠନ କରାଯାଇଛି। ତେବେ ରାଜ୍ୟରେ 15-18 ବର୍ଷର କେତେ ପିଲାଙ୍କୁ ଟିକାକରଣ କରାଯିବ ସେନେଇ ସମସ୍ତ ଜିଲ୍ଲାକୁ ବିସ୍ତୃତ ତଥ୍ୟ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 1 ଲକ୍ଷରୁ ଅଧିକ ପିଲାଙ୍କ ଡାଟାବେସ୍ ପ୍ରସ୍ତୁତ କରି ଟିକାକରଣ ଲାଗି ସରକାର ଯୋଜନା କରୁଛନ୍ତି। ସେହିପରି ସମ୍ମୁଖ ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ ଓ ବହୁବିଧ ରୋଗରେ ଆକ୍ରାନ୍ତ ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ଲାଗି ସରକାର ପ୍ରସ୍ତୁତି ଚଳାଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଟିକାକରଣ ଲାଗି ଦରକାର ପଡ଼ିଲେ ଅଧିକ ମ୍ୟାନ୍ ପାୱାର ବଢ଼ାଯିବ। ସେହିପରି ପିଲାଙ୍କ କ୍ଷେତ୍ରରେ ଟିକା କିଭଳି କାମ କରିବ, କ'ଣ ଏହାର ଉପଦେୟତା, ସେ ନେଇ ପରାମର୍ଶ ଦେଇଛନ୍ତି କୋଭାକ୍ସିନ୍ ଓଡ଼ିଶା ମୁଖ୍ୟ। ଆମର ଫିକ୍ସଡ୍ ଭ୍ୟାକ୍ସିନେସନ୍ ସାଇଟ୍ ଅଛି, ଆମର ଯଥେଷ୍ଟ ମ୍ୟାନ୍ ପାୱାର ବି ରଖାହେଇଛି। ଦରକାର ପଡ଼ିଲେ ଆମର ଅଧିକା ମ୍ୟାନ୍ ପାୱାର ଆମେ ଭ୍ୟାକ୍ସିନେସନ୍ ପାଇଁ ନେବୁ, ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆମର ଜିନିଷ ହେଲା ଆମେ ଟାର୍ଗେଟ୍ ପପୁଲେସନ୍ ଯାହା ଏଲାଉ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆଉ ଉଇଥ୍ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ଭ୍ୟାକ୍ସିନେସନ୍ ନିଶ୍ଚୟ କରିବୁ। ଛୁଆମାନଙ୍କୁ ଟିକାକରଣ କରିବା, ଆଜି ପର୍ଯ୍ୟନ୍ତ ଯେତେ ସବୁ ବୈଜ୍ଞାନିକ ପ୍ରଣାଳୀ ଦ୍ୱାରା ଯେତେ ସବୁ ତଥ୍ୟ ଆବିଷ୍କାର କରାଯାଇଛି, ସେଥିରେ ହୁଏତ ଛୁଆମାନେ କମ୍ ପରିମାଣରେ ଆକ୍ରାନ୍ତ ହୋଇପାରିଥାନ୍ତି, କିନ୍ତୁ ସେଥିରେ ବି ଯଦି ସେମାନଙ୍କୁ ପ୍ରୋଟେକ୍ସନ୍ ଦେଇପାରିବା, ବେଶୀ ଯଦି କ୍ଷତି ହେଉନି ସେଥିପାଇଁ ବୋଲି 15-18 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କୁ ଏଇ ଭ୍ୟାକ୍ସିନ୍ ଦେବା ପାଇଁ ବୋଲିକରି ଅନୁମତି ଦିଆଯାଇଛି ଏମର୍ଜେନ୍ସି ୟୁଜ୍ ପାଇଁ। ସେଭଳି ରାଜ୍ୟରେ ଆଉ 4 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଚିହ୍ନଟ 4 ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ନାଇଜେରିଆ ଏବଂ ଆଉ 2 ଜଣ UAEରୁ ଫେରିଛନ୍ତି। ଜଗତସିଂହପୁର 2, ଗଞ୍ଜାମ ଖୋର୍ଦ୍ଧାରୁ 1 ଲେଖାଏଁ ଆକ୍ରାନ୍ତଙ୍କ ଦେହରେ ଓମିକ୍ରନ୍ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 1 ନେଗେଟିଭ୍ ଅଛନ୍ତି। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ସରିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏହାର ଭିତରେ ଆଉ 6 ଜଣଙ୍କ ସାମ୍ପଲ ଜିନୋମ୍ ସିକ୍ୱେନ୍ସିଂ ପାଇଁ ILS ପଠାଯାଇଥିବା ସୂଚନା ମିଳିଛି। ଲାଷ୍ଟ 4 ଜଣ ମାନେ ଏସିମ୍ପ୍ଟୋମେଟିକ୍ ଟୁ ମାଇଲ୍ଡ ସିମ୍ପ୍ଟୋମେଟିକ୍ ଅଛନ୍ତି, କାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନାହିଁ। ଏଇ ଯେଉଁ 4 ଜଣ ଚିହ୍ନଟ ହୋଇଛନ୍ତି ତା ଭିତରୁ 1 ଅଲରେଡି ନେଗେଟିଭ୍ ହୋଇସାରିଲେଣି। ଜାନୁଆରୀ 3 ତାରିଖରୁ ଦେଶରେ ଆରମ୍ଭ ହେବ ପିଲାଙ୍କ ଟିକାକରଣ। 9 ତାରିଖରୁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଡେଲ୍ଟା ଭାରିଏଣ୍ଟ ଅପେକ୍ଷା ଓମିକ୍ରନ୍ 5 ଗୁଣା ବୃଦ୍ଧି ପାଉଥିବାରୁ ଟିକା ସେଥିରୁ ରକ୍ଷା କବଚ ହୋଇଥିବାରୁ ସମସ୍ତଙ୍କୁ ଟିକା ନେବା ପାଇଁ ଅପିଲ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।